Marvelous Odia Family. ନମସ୍କାର। ଆଜି ଆମେ କଥା ହେବା ରେଷ୍ଟୁରାଣ୍ଟରେ ଠକାମିରୁ କେମିତି ବଞ୍ଚିବା। ଏଇଟା ଆକ୍ଚୁଆଲି ସତ ଘଟଣା ଉପରେ ଆଧାରିତ। ଆମେ ଏବେ ନ୍ୟୁ ଇୟର୍ରେ ଯାଇଥିଲୁ। ଏଠି ଗୋଟେ ଜାଗା ଅଛି ୱାରାଙ୍ଗଲ, ସେଠି ଆମେ ଗୋଟେ ହୋଟେଲରେ ରହିଥିଲୁ। ସେଠି ଆମେ ପ୍ରାୟ 20 ଜଣ ଯାଇଥିଲୁ। ବ୍ରେକଫାଷ୍ଟ କଲୁ ଆମେ ସେଠି। ବ୍ରେକଫାଷ୍ଟରେ ଆମେ ସେଠି ଠକାମିରେ କେମିତି ବଞ୍ଚିଲୁ, ସେ ବିଷୟରେ ଆଜି ଆମେ କଥା ହେବା। କୁହ, କ'ଣ କ'ଣ ହେଇଥିଲା? କିଛି ନାହିଁ, ଆକ୍ଚୁଆଲି ଆମେ ଯେଉଁ କେତେ ଜଣ ଖାଇଲେ, ଅଲମୋଷ୍ଟ 20 ଜଣ ଖାଇଲେ ଆଉ 6-7 ଜଣ ପିଲା ଥିଲେ। ସୋ ସେତେବେଳେ ଫାର୍ଷ୍ଟ ଟାଇମ୍ କ'ଣ ମାଗିଲେ, ମାନେ କ'ଣ ହେଇଥିଲା ପ୍ରୋବ୍ଲେମ୍ ସେଠି, ଟେବୁଲ୍ 1, ଟେବୁଲ୍ 2, ଏମିତି ଚାରିଟା ଟେବୁଲ୍ରେ ବସିକି ଖାଉଥିଲେ ଆମେ। ସୋ କାଲକୁଲେସନ୍ ବି 1, 2, 3, 4 ହିସାବରେ ହେବା କଥା। ତାହିଁରେ ଟେବୁଲ୍ 1ରେ ଯିଏ ମାନେ ଥିଲେ, ଆମ ସାଙ୍ଗମାନେ ଯେଉଁ ଥିଲେ, ତାଙ୍କ ମାନେ କ'ଣ କରୁଥିଲେ, ମାନେ ଦୋସା ଗୋଟେ ଦରକାର, ଇଡଲି ଗୋଟେ ଦରକାର, ବଡ଼ା ଗୋଟେ ଦରକାର, ତାଙ୍କ ମାନେ ହିସାବରେ ମାଗୁଥିଲେ, କିଏ ଜଣେ ମାଗୁନଥିଲା। ତାପରେ ଆଉ ଗୋଟେ ଜିନିଷ ହେଲା, ଛୁଆମାନେ ଥିଲେ ଯେହେତୁ, ସେମାନେ ଗୋଟେ ଗୋଟେ ମାନେ ନିଜ ନିଜ ଟେବୁଲରେ ବସୁନଥିଲେ, ଇଆଡ଼େ ସିଆଡ଼େ ଯାଉଥିଲେ। ତାଙ୍କ ପଛେ ପଛେ ମା ବାପା ମାନେ ବି ଇଆଡ଼େ ସିଆଡ଼େ ହେଇଯାଉଥିଲେ, କାଳେ ମିସ୍ ହେଇଯିବ, ଜଣା ପଡ଼ିବନି କାଲକୁଲେସନ୍ ବୋଲି। ସେଠି ଆମେ କ'ଣ କରିଥିଲୁ? ସୋ ମୁଁ ଦେଖିଲି ତାଙ୍କେ ମାନେ ବହୁତ ଫାଷ୍ଟରେ ଦେଉଥିଲେ। ଆକ୍ଚୁଆଲି ତାଙ୍କ ସର୍ଭିସ୍ ବି ବହୁତ ଭଲ ଥିଲା, ବହୁତ ଫାଷ୍ଟରେ ଦେଉଥିଲେ। ଅଲମୋଷ୍ଟ ଚାରି ଜଣ ୱେଟର୍ ଥିଲେ ସେଠି। ସୋ ଯାହାକୁ ଯାହା ଦରକାର ବହୁତ ଟାଇମିଂଲି ଦେଉଥିଲେ। ସୋ ମୋତେ କାହିଁକି ଲାଗିଲା, ମାନେ ତମକୁ ମନ ଥିବ, ଆମେ ଥରେ ୱାଇଜାକ୍ରେ ବି ସେମିତି ପ୍ରୋବ୍ଲେମ୍ ଫେସ୍ କରିଥିଲେ। ମାନେ ତିନିଟା ମାଗିଥିଲେ, ତାଙ୍କେ ପାଞ୍ଚଟା ନା ଛଅଟା କହିଥିଲେ। ସୋ ସେଇଟା ମୋତେ ସଡନଲି ମାଇଣ୍ଡକୁ ଆସିଲା। ମୁଁ କ'ଣ କଲି, କିଏ କ'ଣ ଖାଇଲେ, ଟେବୁଲ୍ 1ରେ କେତେ ଜଣ, ଟେବୁଲ୍ 2ରେ ମାନେ କେତେଟା କ'ଣ ହେଲା, ସବୁ ଏ ହିସାବ ମୁଁ ଗୋଟେ ମୋବାଇଲରେ ହ୍ୱାଟ୍ସଆପ୍ରେ ଟାଇପ୍ କରିକି ପଠାଇ ଦେଇଥିଲି। ସୋ ଯେତେବେଳେ ସେ ବିଲ୍ କରିବାକୁ ଗଲେ, ଆମେ ଏକ୍ଜାକ୍ଟଲି ଖାଇଥିଲେ, ମାନେ ମୋତେ ଏବେ ବି ମନେ ଅଛି, ମସଲା ଦୋସା 10ଟା, ବଟ୍ ସେ ଲେଖିଥିଲା 27ଟା। ଭାବ, 10ଟା ଜାଗାରେ 27ଟା ଦୋସା। 10ଟା ଜାଗାରେ 27ଟା, ମାନେ ଭାବନ୍ତୁ, ଆମେ 27 ଜଣ ହିଁ ନଥିଲୁ ସେଠି। ମାନେ ପିଲାମାନେ ସହିତ ଥିଲେ, ପିଲାମାନେ ତ ଖାଇନାହାନ୍ତି କିଛି ବି। ଗୋଟେ ଦୋସା ନା କ'ଣ ଖାଇଛନ୍ତି, ଗୋଟେ ପିଲା ଖାଇଛି। ଆଉ ବାକି 27ଟା ଦୋସା ଖାଲି ନାହିଁ, ଠିକ୍ ଅଛି, 27ଟା ଦୋସା ହେଲେ 10 ଜଣ ଖାଇ, 20 ଜଣ ଖାଇପାରିବେ। ଇଡଲି ବଡ଼ା, ଇଡଲି ବଡ଼ା, ବହୁତ ଜିନିଷ ଥିଲା ତାରେ। ଖାଲି ସେଇଟା ମସଲା ଦୋସା 27ଟା ଥିଲା, ତାହିଁରେ ଅନିଅନ୍ ଦୋସା ଥିଲା। ସୋ ସେମିତି ବହୁତ ଜାଗା ଆଇଟମ୍ ହେଇଥିଲା। ଆମେ ଆକ୍ଚୁଆଲି ବିଲ୍ ହେଇଥିଲା 2600 ଟଙ୍କା, ବଟ୍ ସିଏ ପକେଇଥିଲା 6900 ଟଙ୍କା। 2000 କାହିଁ, 6000 କାହିଁ? 2600କୁ 6900, ଆଲମୋଷ୍ଟ 2300 ଅଧିକା ପକେଇଥିଲା। ସୋ ଆମେ ପାଖାପାଖି ଚାରି ଜଣ ଯାଇକି ତା ସାଙ୍ଗେ ଫାଇଟ୍ କଲୁ। ହିସାବ ଦେଖିଲୁ। ହିସାବ ଦେଖୁ ଦେଖୁ ସେ ଟେନସନ୍ ହେଇଗଲା, ସତରେ ହିସାବ କରୁଛନ୍ତି କି ବୋଲି। ଆକ୍ଚୁଆଲି ହିସାବ ମାନେ ସେ କ'ଣ କରିଥିଲେ, ମୋବାଇଲରେ ଲେଖି ଦେଇଥିଲେ କେଉଁ ଟେବୁଲରେ କେତେ ଜଣ କ'ଣ କ'ଣ ନେଇଛନ୍ତି। ସେ କାଉଣ୍ଟ କରିକି ଲେଖିକି ରଖିଥିଲେ, ଯେଉଁଟାକି ଆମକୁ ମାନେ ଯେତେବେଳେ ବିଲ୍ଟା ଆସିଲା, ଆମକୁ ହେଲ୍ପ ହେଲା ଯେ ଆମେ ତାଙ୍କୁ ଦେଖେଇ ପାରିଲୁ ଆମ ପାଖରେ ପ୍ରୁଫ୍ ଅଛି ବୋଲି। ତ ସେ ସୋ ତାପରେ ଆମେ ତା ସାଙ୍ଗେ ଫାଇଟିଂ କଲୁ। ତା ମ୍ୟାନେଜର ଆସିଲା। ମ୍ୟାନେଜର ଆସିଲା ବେଳେ ଆଗରୁ କେବେ ଏମିତି ହେଇନି ବୋଲି କହିଲା। ଆଗରୁ ହେଇନି, ଏବେ ତ ହେଇଛି ନା, ସେଇଟା ଆମେ ହିସାବ ଦେଉଛୁ ଯାଇକି। ମାନେ ଗୋଟେ କ'ଣ ଅଛି, ଏତେ ଟଙ୍କା ଖର୍ଚ୍ଚ କରିକି ଦୂରରୁ ଆସୁଛୁ, ଆଉ 1000 2000 ପାଇଁ ମାଡ଼ଗୋଳ ଲାଗିବ ନା କହିଲାରୁ, ତାପରେ କେତେ ସମୟ, ହାଫ୍ ଆନ୍ ଆୱାର, ତମେ ସବୁ ଫଟୋ କାଢ଼ୁଥିଲ ସେ ଟାଇମ୍ରେ। ସେ ଗୋଟେ ହାଫ୍ ଆନ୍ ଆୱାର ଏଇ ଟାଇମ୍ରେ ତମେ ଲେଟ୍ ହେଲା ବୋଲି ପଚାରିଲେ, ମନେ ଅଛି ନା? ସେ ଟାଇମ୍ରେ ହିଁ ମାନେ ସର୍ଟ ଆଉଟ୍ ହେଲା। ଆଉ ସର୍ଟ ଆଉଟ୍ ହେଲା, ଲାଷ୍ଟକୁ ସେ ସେତିକି ସବୁ ଯାକ ଛାଡ଼ିଦେଲା। ଇଭେନ୍ ଦ ଆମେ ପିଲାମାନଙ୍କ ପାଇଁ ତିନିଟା ମିଲ୍କ ମଗେଇଥିଲେ। ମନ ମାନେ ଏଇଟା ଛୋଟ ଜିନିଷ, କହିବା କଥା ନାହିଁ, ବଟ୍ ଜାଣିବା ଜିନିଷ ଏଇଟା। ସିଏ ଲେଖିଥିଲା ଚାରିଟା। ହଁ, ସେଇଟା ବି ସେ କାଟିଲା। ସବୁ ସେମିତି ହେଇକି ଯେତିକି ହେଇଥିଲା ସେତିକି ହିଁ ନେଲା, କିଛି ଏକ୍ସଟ୍ରା ନେଲାନି। ଅବଶ୍ୟ ପରେ ସେ ବୋଧେ ଜାଣିପାରିଲା, ମାନେ ଆକ୍ଚୁଆଲି କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ମାନେ ଭାବୁଛି ମୁଁ ତାର ବି ଭୁଲ ନାହିଁ। ଆମ ପାଖରେ ଆଉ ଲୋକ ବି ଥିଲେ, ତାଙ୍କ ବିଲ୍ ବି ଆମ ଖାତାରେ ପଡ଼ିଯାଇଥିଲା ବୋଧେ। ୱେଦର ସେଇଟା ହିଁ ପ୍ରୋବ୍ଲେମ୍ ହେଇଥିବ ମୋତେ ଲାଗୁଛି। ନା, ମାନେ ଭୁଲ ତ କାହାର କହିପାରିବାନି, କିନ୍ତୁ କେତେଟା ଜାଗାରେ ଏମିତି ହୁଏ। ତ ସେଠୁ ବଞ୍ଚିବା ପାଇଁ ଆମେ ଯଦି ବହୁତ ଜଣ ଯାଉଛୁ, ମାନେ ନର୍ମାଲି ଖାଲି ଫ୍ୟାମିଲି ଅଛୁ ମାନେ ତ ଜଣା ପଡ଼ିଯିବ। ଯଦି ସାଙ୍ଗମାନଙ୍କ ସହିତ ଯାଉଛୁ କି ଅଧିକା ଫ୍ୟାମିଲି ଯାଉଛୁ ମିଶିକି, ତାହେଲେ ଆମେ ଟିକେ ଟେବୁଲ୍ ୱାଇଜ୍ ଏମିତି ଯଦି ଆଗରୁ ରଖିଦେଇପାରିବା, କାଉଣ୍ଟ କରିଦେଇଥିବା, ତାହେଲେ ଆମକୁ ବିଲ୍ ଆସିଲା ବେଳକୁ ଆମକୁ ସୁବିଧା ହେବ ଯେ ଆମେ ତାକୁ ଟାଲି କରିପାରିବା ଆମ ପାଖରେ। ନାହିଁ କହିଲେ ଆଉ ଗୋଟେ କାମ କରିହେବ। ଜଣେ କିଏ ଅର୍ଡର କରିବ ସବୁ, ମାନେ ସିଏ ସବୁ ଆଇଡ଼ିଆ ଥିବ ତା ପାଖରେ। ହଁ, ତ କ'ଣ ହବ, ନହେଲେ କିଏ ହେଲେ ଜଣେ ବାହାରିକି ସମସ୍ତଙ୍କୁ ପଚାରିକି ଯାଇକି ଅର୍ଡ଼ର କରିଦେବା। ତ ଆମେ ଭାବିଲୁ ଏଇଟା ଗୋଟେ ଭଲ ଜିନିଷଟେ ସମସ୍ତଙ୍କ ସହିତ ସେୟାର କରିବା ପାଇଁ। ମେ ବି ବହୁତ ଜଣ ଜାଣିଥିବେ, କିନ୍ତୁ କିଛି ଜଣ ବି ମାନେ ଏମିତି ଜିନିଷର ଶିକାର ବି ହେଇଥିବେ। ଯଦି କେତେ ଜଣ ଜାଣିନଥିବେ, ସେମାନଙ୍କ ପାଇଁ ଆମେ ଏ ଇନଫର୍ମେସନଟା ଦେବାକୁ ଚାହୁଁଥିଲୁ। ଯଦି ବହୁତ ଜଣ ଯାଉଛନ୍ତି ଆପଣମାନେ, 5 ଜଣରୁ, ମିନିମମ୍ 5 ଜଣରୁ ଅଧିକା ଯାଉଛନ୍ତି, ତାହେଲେ ଆପଣ ଆଇଦର ଜଣେ ସିଙ୍ଗଲ ବାହାରିକି ସମସ୍ତଙ୍କର ଅର୍ଡ଼ର ନେଇକି ଆଣନ୍ତୁ, ନହେଲେ ଆପଣ କାଉଣ୍ଟ କରିକି ରଖିଥାନ୍ତୁ, ଯେଉଁଟାକି ବିଲ୍ ଦେଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତ ଆଜିର ଏ ଭିଡ଼ିଓଟା ଏତିକି। ଆମେ ତାହେଲେ ରହୁଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।